ବାହୁବଳୀ ଥାଳି ଦେଖନ୍ତୁ, ଆମର 400 ଅନୁସାରେ ଗୋଟେ ଆଇଟମ୍ ଥିଲା ଯେଉଁଟା ବାହୁବଳୀ ଫାର୍ଷ୍ଟ ପାର୍ଟ ୱାନ୍ କରାହେଇଥିଲା। ଏଇଟା ନୂଆ ବର୍ଷ ଯେହେତୁ 23 ଯାଉଛି, 24 ଅଛି, ବାହୁବଳୀ ପାର୍ଟ ଟୁ କରାହେଇଛି, ଯେଉଁଟାକି ହେଉଛି ଆପଣ 60 ପ୍ରକାର ଆଇଟମ୍, ଯେଉଁ 60 ପ୍ରକାର ଆଇଟମ୍ ଟୋଟାଲ୍ ହେଉଛି 12 କେଜିର ଇଏ ରହୁଛି, ଯେଉଁଟାକି 6000 ଟଙ୍କା ଦାମ୍ ତା'ର ରହୁଛି, ଯେଉଁଟାକୁ ଯଦି ଆପଣ ଜଣେ ଖାଇ ଦେଉଛନ୍ତି ତ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ଦିଆହେଉଛି। କେତେ ଜଣ ଲୋକ, କେତେ ଡ୍ୟୁରେସନ୍ ଗୁଡ଼ାକ ଥାଏ, ସେମିତି କିଛି ରଖାଯାଇଛି? ଆଜ୍ଞା, ଗୋଟେ ଲୋକ 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ ଯଦି ଖାଇପାରୁଛି ତ ବୁଲେଟ୍ ଗାଡ଼ି ଫ୍ରି ରହିବ। ଆଜ୍ଞା, ତଥାପି ଯେଉଁ 12 କେଜି କହୁଛନ୍ତି, 60ଟା ଆଇଟମ୍ ରହିଛି, ଆଜ୍ଞା, କେତେ ଜଣ ଲୋକ ଆସିଲେ 6000 ଟଙ୍କା ଦେଇକି ଏଟା ମାନେ ଖାଇ ପାରିବେ? ଗୋଟେ ଏମିତି ଦେଖନ୍ତୁ, ଆପଣ ଯେତେ ଜଣ ଖାଆନ୍ତୁ, 10 ଜଣ ଖାଆନ୍ତୁ, 15 ଜଣ, ସେଥିରେ ଆମର କିଛି କୌଣସି ଇଏ ନାହିଁ, କିନ୍ତୁ ଯଦି ଜଣେ ଲୋକ ଖାଉଛି ତ ଆମେ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ଦେଉଛୁ। ମିନିମମ୍ ମୁଁ ତ କହୁଛି ମିନିମମ୍ ଥାଳିକି 10ରୁ 15 ଜଣ ଆସିଲେ ତାକୁ ଖାଇପାରିବେ ଆଉ ତାର ମଜା ସେ ଉଠେଇ ଯାଇପାରିବେ। ନାଇଁ ନାଇଁ, ଆପଣଙ୍କର ଏଇଟା ଯେଉଁ ଲିମିଟ୍ ବଜେଟ୍ ଭିତରେ ଏଇଟା ତାର ଅଛି, ଯଦି ଆପଣ ମଗେଇବେ ତାର ଏକ୍ସଟ୍ରା ଆପଣ ଚାର୍ଜେସ୍ ପଡ଼ିବ। ଆପଣ ନନ୍ଭେଜ୍ରେ ପୁରା ଆପଣ ରହୁଛି 35 ଆଇଟମ୍ ନନ୍ଭେଜ୍ ରହୁଛି, ଯେଉଁଥିରେ ମାଛ, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ତା ଦେହରେ କ୍ରାବ୍ ରହୁଛି, ପାମ୍ପଲେଟ୍ ରହୁଛି, ଛେଳିର ଗୋଡ଼ର ପାହିଆ ରହୁଛି, ସବୁ ନନ୍ଭେଜ୍ର 35ଟା ଆଇଟମ୍, ଷ୍ଟାର୍ଟର୍ ରହୁଛି 10ଟା, ଫ୍ରୁଟ୍ସ ରହୁଛି, ଡିଜର୍ଟ ରହୁଛି, ସବୁ ଆଇଟମ୍, ସେ ଟୋଟାଲ୍ ଆଇଟମ୍ ହେଉଛି 60 ଆଇଟମ୍। କେମିତି ବୁକିଂ କରିବେ ଆପଣ? ଯାହା ହେବ ଗୋଟେ ଦିନ ପୂର୍ବରୁ ଆପଣ ଆମ ଫୋନ୍ରେ ବୁକିଂ କଲେ ଆପଣଙ୍କ ପାଇଁ ରେଡ଼ି ହେଇଯିବ। ଖାସ୍ ତ ଭୁବନେଶ୍ୱରରେ କହିଲେ ମନୋଜ ନନ୍ଭେଜ୍ ୱାର୍ଲ୍ଡର ଚାହିଦା ଏବଂ ହୋହାଲାଟା ବହୁତ ହୁଏ, ସବୁ ବର୍ଷ ଆମେ ଅପେକ୍ଷା କରନ୍ତୁ ନୂଆ କିଛି ଅଫର୍ ଆସିବ। ବାହୁବଳୀ ତ ଆମେ ଖାଇବାକୁ ପ୍ରାୟ ସବୁବେଳେ ଆସୁ, ଫ୍ୟାମିଲି ବି ଆସନ୍ତି, ମୋ ସାଙ୍ଗ ସର୍କଲ୍ରେ ବି ଆସନ୍ତି, ଆଉ ବହୁତ ଭଲ ଟେଷ୍ଟ ହୁଏ। ଏବେ ଯେଉଁ ନୂଆ ଲଞ୍ଚ କରିଛନ୍ତି ମହା ବାହୁବଳୀ ଥାଳି, ସେଇଟା ବି ଆପଣ ତ ଭିଜୁଆଲ୍ରେ ଦେଖିଛନ୍ତି, ସେମ୍ ଖାଇବା ଟେଷ୍ଟ ରହିବ, ଏବଂ ଯେଉଁମାନେ ଅଧିକ ଲୋକ ଆସନ୍ତି, ଅଧିକ ଖାଇବା ପାଇଁ ଇଚ୍ଛା କରନ୍ତି, ତା ପାଇଁ ଏଇ ଥାଳିଟି। ଫ୍ୟାମିଲି ପାଇଁ ତ ଆମର ଆକ୍ଚୁଆଲି ଭାଇଙ୍କର ଯେଉଁଟା, ସେ ତ ଭାଇ ହେବେ, ମୋର କେବିନ୍ ସିଷ୍ଟମ୍ ହେଇଛି, ଗୋଟେ ରୁମ୍ ହେଇଛି ଯେଉଁଠି ବୁକିଂ କରିଦେଲେ ଆଗରୁ 10ରୁ 15 ଜଣ ଖାଇପାରିବେ, ଯେଉଁଟା ମିଟିଂ ହଲ୍ ପାଇଁ ବି 25ରୁ ଅଧିକ ଲୋକ ବସିକି ଖାଇପାରିବେ। ବହୁତ ସବୁ ପ୍ରକାର ସୁବିଧା ଅଛି ଏଠି, ବାହାଘର ଆଉ ବାର୍ଥଡେ ପାର୍ଟି ପାଇଁ ବି, ଯେଉଁଟା ଭୁବନେଶ୍ୱର ମାର୍କେଟରେ କମ୍ ପ୍ରାଇସ୍ରେ ଏଠି ଆଭେଲେବୁଲ୍ ରହୁଛି। ଦେଖନ୍ତୁ, ମନୋଜ ନନ୍ଭେଜ୍ ୱାର୍ଲ୍ଡ ହେଉ କି ମନୋଜ ଭାଇ ହୁଅନ୍ତୁ, ସିଏ ଗୋଟେ ଏଭଳି ବ୍ୟକ୍ତିତ୍ୱ, ସେ ଯେଉଁଥିରେ ମାନେ ପାଦ ଦିଅନ୍ତି ସେଇଟା ସଫଳତାର ପାହାଚ ସିଏ ଉପରକୁ ଉପରକୁ ଯାଆନ୍ତି, ଆଉ ମେ ବି ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଯେଉଁ କନସେପ୍ଟ ଆଣିଛନ୍ତି ଏଇଟା ଆହୁରି ଆଗକୁ ଆଗକୁ ଯିବ, ଏବଂ ସିଏ ସେମିତି ତାଙ୍କ ବିଜନେସ୍ ଲାଇଫ୍ରେ ଆଗକୁ ବଢ଼ିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।